DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ମେସେଞ୍ଜିଙ୍ଗ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ଗିରଫ, ବିମାନ ବନ୍ଦରରୁ ଉଠାଇ ନେଲା ପୋଲିସ। ଟେଲିଗ୍ରାମର ସିଓଙ୍କ ଗିରଫ ପଛରେ ରହିଛନ୍ତି ରହସ୍ୟମୟୀ ମହିଳା, ହେଇପାରନ୍ତି ଇସ୍ରାଏଲର ଗୁଇନ୍ଦା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମେସେଞ୍ଜିଙ୍ଗ ଆପ୍ ଟେଲିଗ୍ରାମର ସିଓ ଗିରଫ, ବିମାନ ବନ୍ଦରରୁ ଟେଲିଗ୍ରାମର ସିଓ ପାବେଲ ଡୁରଫ୍‌କୁ ଉଠାଇ ନେଲା ପୋଲିସ। ଫ୍ରାନ୍ସର ରାଜଧାନୀ ପ୍ୟାରିସର ବୋଜେଟ୍ ବିମାନ ବନ୍ଦରରୁ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ବିଲିୟନିୟର ପାବେଲ ଡୁରଫ୍ ନିଜର ପ୍ରାଇଭେଟ୍ ଜେଟ୍ ଜରିଆରେ ଆଜରବାଇଜାନକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଶନିବାର ଦିନ ସନ୍ଧ୍ୟାରେ ତାଙ୍କୁ ଗିରଫ କରାଯାଇଛି। ଏହା ସହିତ ତାଙ୍କୁ କୋର୍ଟରେ ହାଜର ମଧ୍ୟ କରାଯିବ। ପାବେଲଙ୍କ ନାଁରେ ପୂର୍ବରୁ ଫ୍ରାନ୍ସ ଗିରଫ ୱାରେଣ୍ଟ ଜାରି କରିଥିଲା। ଟେଲିଗ୍ରାମ ଦ୍ୱାରା ଅପରାଧିକ ଗତିବିଧି ଚଳାଉଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ସେପଟେ ଟେଲିଗ୍ରାମ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ଏହି ଘଟଣାକୁ ଫ୍ରାନ୍ସର ପୋଲିସ ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ପୋଲିସର କହିବା ଅନୁଯାୟୀ ତାଙ୍କୁ ଗିରଫ କରାଯାଇ ଥାନାକୁ ନିଆଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଡୁରଫ୍‌କୁ ତାଙ୍କ ଟେଲିଗ୍ରାମ ଆପ୍ କାରଣରୁ ହିଁ ଗିରଫ କରାଯାଇଛି। ଫ୍ରାନ୍ସ ପୋଲିସ ଅଭିଯୋଗ କରିଛି ଯେ ଡୁରଫ୍‌ଙ୍କ ମେସେଜିଂ ଆପ୍ ଟେଲିଗ୍ରାମରେ ମଡରେଟର ଅଭାବ ରହିଛି। ଏହି କାରଣରୁ ଆପ୍ ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି। ଫରାସୀ ଏଜେନ୍ସି OFMIN ଦେଶରେ ନାବାଳିକାଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା ପାଇଁ କାର୍ଯ୍ୟ କରିଥାଏ। ଠକେଇ, ଡ୍ରଗ୍ସ ଚୋରା ଚାଲାଣ, ସାଇବର ଅପରାଧ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଏଜେନ୍ସି ଡୁରଫ୍‌ଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଥିଲା। ଏଜେନ୍ସି କହିଛି ଯେ ଡୁରଫ୍ ତାଙ୍କ ସୋସିଆଲ ନେଟୱାର୍କ ପ୍ଲାଟଫର୍ମ ଟେଲିଗ୍ରାମର ଅପରାଧିକ ବ୍ୟବହାରକୁ ରୋକିବାରେ ବିଫଳ ହୋଇଛନ୍ତି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ସେପଟେ ଟେଲିଗ୍ରାମ ସିଓଙ୍କ ଗିରଫଦାରୀକୁ ନେଇ ଅନେକ ୟୁଜର୍ସ ରାଗିଯାଇଛନ୍ତି। ସେମାନେ ଫ୍ରାନ୍ସର ଦୂତାବାସ ବାହାରେ ବିରୋଧ ପ୍ରଦର୍ଶନ କରିବାକୁ ଘୋଷଣା କରିଛନ୍ତି। 49 ବର୍ଷ ବୟସ୍କ ଡୁରଫ୍ ରୁଷିଆରେ ଜନ୍ମଗ୍ରହଣ କରିଥିଲେ। ସେ ମେସେଞ୍ଜିଙ୍ଗ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ତଥା ମାଲିକ ଅଟନ୍ତି। ଟେଲିଗ୍ରାମ ହେଉଛି ଏକ ମାଗଣା ସୋସିଆଲ ନେଟୱାର୍କିଂ ଆପ୍ ଯାହାକୁ ବିଶ୍ୱର କୋଟି କୋଟି ଲୋକ ବ୍ୟବହାର କରନ୍ତି। ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ, ଟିକ୍ଟକ୍, ୱିଚାଟ୍ ଭଳି ଟେଲିଗ୍ରାମର ମଧ୍ୟ ବେଶ୍ ଚାହିଦା ରହିଛି। ଏହି ଆପ୍ରେ ବର୍ତ୍ତମାନ 900 ମିଲିୟନ୍ ଆକ୍ଟିଭ୍ ୟୁଜର୍ସ ରହିଛନ୍ତି। ଦୁବାଇରେ ଟେଲିଗ୍ରାମର ମୁଖ୍ୟ କାର୍ଯ୍ୟାଳୟ ରହିଛି। 2014ରେ ଡୁରଫ୍ ରୁଷିଆ ଛାଡ଼ି ଦୁବାଇରେ ରହିବାକୁ ଆସିଥିଲେ। ତେବେ ଟେଲିଗ୍ରାମର ସିଓ ଡୁରଫ୍‌ଙ୍କର ଗିରଫ ପଛରେ ରହିଛନ୍ତି ଜଣେ ରହସ୍ୟମୟୀ ମହିଳା, ହେଇପାରନ୍ତି ସେ ଇସ୍ରାଏଲ ଗୋଇଦା ମୁସାଦ ଏଜେଣ୍ଟ। ଟେଲିଗ୍ରାମ ସିଓ ତଥା ପ୍ରତିଷ୍ଠାତା ପାଭେଲ ଡୁରଫ୍‌ଙ୍କୁ ଏୟାରପୋର୍ଟରୁ ଗିରଫ କରିଛି ପ୍ୟାରିସର ପୋଲିସ। ଏହି ବିତ୍ତଶାଳୀ ବ୍ୟବସାୟୀ ଯାହାଙ୍କୁ ରୁଷିଆର ମାର୍କ ଜୁକରବର୍ଗ ବୋଲି କୁହାଯାଏ, ଟେଲିଗ୍ରାମରେ ଅପରାଧିକ କାର୍ଯ୍ୟକଳାପର ପ୍ରସାର ସମେତ ପ୍ରାୟ 900 ନିୟୁତ ସକ୍ରିୟ ଉପଭୋକ୍ତା ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ ଡୁରଫ୍‌ଙ୍କ ଗିରଫ ପରେ କୁହାଯାଉଛି ଯେ ଗିରଫ ସମୟରେ ଡୁରଫ୍ ଏକୁଟିଆ ନଥିଲେ। ଅନେକ ରିପୋର୍ଟ ଅନୁଯାୟୀ ତାଙ୍କର ପ୍ରେମିକା ବୋଲି ବିଶ୍ୱାସ କରାଯାଉଥିବା ଜଣେ ରହସ୍ୟମୟୀ ମହିଳାଙ୍କୁ ମଧ୍ୟ ତାଙ୍କ ସହିତ ଗିରଫ କରାଯାଇଥିଲା। ବର୍ତ୍ତମାନ ବ୍ୟାପକ ଭାବରେ ଅନୁମାନ କରାଯାଉଛି ଯେ ଜୁଲି ଡାଭିଲୋଭା ନାମକ ଏହି ମହିଳା ଡୁରଫ୍‌ଙ୍କୁ ଧରାଯିବାର କାରଣ ମଧ୍ୟ ହୋଇପାରନ୍ତି। ଇଣ୍ଟରନେଟ୍ରେ ଘୁରି ବୁଲୁଥିବା ଥିଆରିଗୁଡ଼ିକ ଇଙ୍ଗିତ କରେ ଯେ ସେ ହୁଏତ ସର୍ଭିଲାନ୍ସ କିମ୍ବା ଅନୁସନ୍ଧାନରେ ରହିଥିବେ, ଯାହା କର୍ତ୍ତୃପକ୍ଷଙ୍କୁ ଡୁରଫ୍‌ଙ୍କୁ ଗିରଫ କରିବାରେ ସାହାଯ୍ୟ କରିଥିଲା। କାଳ୍ପନିକ ଭାବରେ ସେ ହୁଏତ ଅଜାଣତରେ ନିଜର ଏବଂ ଡୁରଫ୍‌ଙ୍କର ଦୃଷ୍ଟି ଆକର୍ଷଣ କରିଥାଇପାରନ୍ତି, କିମ୍ବା ବୋଧ ହୁଏ ସେ ଗିରଫ ହେବା ଘଟଣାରେ ଏକ ବଡ଼ ଭୂମିକା ନିର୍ବାହ କରନ୍ତି। ତେବେ ଜୁଲି ଡାଭିଲୋଭା କିଏ? ଜୁଲି ଡାଭିଲୋଭା 24 ଦୁବାଇର କ୍ରିପ୍ଟୋ କୋଚ୍ ଏବଂ ଅନଲାଇନ୍ ଷ୍ଟ୍ରିମର ଅଟନ୍ତି। ଇନ୍ଷ୍ଟାଗ୍ରାମରେ ଜୁଲିଙ୍କର 20,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ନିଜକୁ ଜଣେ ଟ୍ରେଡର ଭାବରେ ବର୍ଣ୍ଣନା କରନ୍ତି ଏବଂ ଗେମିଂ, କ୍ରିପ୍ଟୋ, ବିଭିନ୍ନ ଭାଷା ପ୍ରତି ତାଙ୍କର ଦୁର୍ବଳତା ରହିଛି। ସେ ଇଂରାଜୀ, ରଷିଆନ୍, ସ୍ପାନିଶ ଏବଂ ଆରବୀ ଭଳି 4 ଗୋଟି ଭାଷାରେ ପାରଙ୍ଗମ। ତେବେ କୌତୁହଳର ବିଷୟ ଯେ ଜୁଲି ଏବଂ ଟେଲିଗ୍ରାମ ସିଓ କାଜାକସ୍ତାନ, କିର୍ଗିଜିସ୍ତାନ ଏବଂ ଆଜରବାଇଜାନ ଭଳି ବିଭିନ୍ନ ସ୍ଥାନରେ ଏକାଠି ନଜର ଆସିଛନ୍ତି।
ଯାହାର ଫଟୋ ତାଙ୍କ ଇନଷ୍ଟାଗ୍ରାମର ଷ୍ଟୋରି ଏବଂ ହାଇଲାଇଟ୍ ଉପରେ ବିସ୍ତୃତ ହୋଇଛି। ତେବେ ଫ୍ରାନ୍ସ କର୍ତ୍ତୃପକ୍ଷ ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କର ଘନିଷ୍ଠ ସମ୍ପର୍କ ଆହୁରି ସ୍ପଷ୍ଟ ହୋଇଥିଲା। ଯେତେବେଳେ ସେମାନଙ୍କର ସମ୍ପର୍କ କିପରି ଅଟେ ତାହା ସ୍ପଷ୍ଟ ରହିଛି। ସେମାନଙ୍କର ବାରମ୍ବାର ଦୃଶ୍ୟମାନ ଏକ ଗଭୀର ସଂଯୋଗକୁ ମଧ୍ୟ ଇଙ୍ଗିତ କରୁଛି। ପ୍ୟାରିସରେ ପାଭେଲ ଡୁରୋଭଙ୍କ ସହିତ ଫଟୋ ସମେତ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ କ୍ରିପ୍ଟୋ ସମ୍ପ୍ରଦାୟ ମଧ୍ୟରେ କଳ୍ପନା ଜଳ୍ପନାର କାରଣ ହୋଇଛି ଯେ ସେ ହୁଏତ ଅଜାଣତରେ କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ ଡୁରୋଭଙ୍କୁ ସେହି ସ୍ଥାନକୁ ନେଇଥିବେ। ପାଭେଲଙ୍କର ଗିରଫଦାରୀ ପରିପ୍ରେକ୍ଷୀରେ ତାଙ୍କର ସମ୍ଭାବ୍ୟ ସମ୍ପୃକ୍ତି ବିଷୟରେ କେହି କେହି କଳ୍ପନା କରୁଛନ୍ତି, ଏପରିକି ହନିଟ୍ରାପ୍ର କଥା ମଧ୍ୟ ଉଠୁଛି। ତେବେ ପାଭେଲ ଡୁରୋଭଙ୍କୁ ଗିରଫଦାରୀ ନେଇ ତାଙ୍କ ସମ୍ପୃକ୍ତି ଅନିଶ୍ଚିତତା ମଧ୍ୟରେ ରହିଛି। ନ୍ୟୁଜ୍ ଏଜେନ୍ସି AFP ରିପୋର୍ଟ କରିଛି ଯେ ସିଓ ଗିରଫ ହେବା ପରେ ତାଙ୍କର ସହଯୋଗୀ କିମ୍ବା ପରିବାର ଲୋକମାନେ ତାଙ୍କ ସହିତ ଯୋଗାଯୋଗ କରିବାରେ ସକ୍ଷମ ହୋଇପାରିନାହାନ୍ତି। ତେବେ କହି ରଖୁଛୁ, ଟେଲିଗ୍ରାମର ସିଓ ପାଭେଲ ଡୁରୋଭ ଗିରଫ ହୋଇଛନ୍ତି। ପ୍ୟାରିସର ବିମାନ ବନ୍ଦରରୁ ତାଙ୍କୁ ଗିରଫ କରାଯାଇଛି। ଲୋକପ୍ରିୟ ମେସେଜିଂ ଆପ୍ଲିକେସନ୍ ଟେଲିଗ୍ରାମର ସିଓ ପାଭେଲ ଡୁରୋଭ ଗିରଫ ହୋଇଛନ୍ତି। ପ୍ୟାରିସ ବର୍ଗେଟ୍ ଏୟାରପୋର୍ଟରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ରହିଥିଲା। ତାଙ୍କର ବ୍ୟକ୍ତିଗତ ଜେଟ୍ ଯୋଗେ ଆଜରବାଇଜାନ ଯିବାବେଳେ ତାଙ୍କୁ ଗିରଫ କରାଯାଇଛି। ଡୁରୋଭ ତାଙ୍କର ପ୍ରାଇଭେଟ୍ ଜେଟ୍ରୁ ଓହ୍ଲାଇବା ମାତ୍ରେ ପ୍ୟାରିସ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରାଯାଇଥିଲା। ପାଭେଲ ଡୁରୋଭ ହେଉଛନ୍ତି ରୁଷ ଜନ୍ମିତ ଉଦ୍ୟୋଗୀ, ଯିଏକି ରୁଷର ସର୍ବବୃହତ୍ ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ ଏବଂ ବିଶ୍ୱସ୍ତରରେ ଲୋକପ୍ରିୟ ମେସେଞ୍ଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ଭାବରେ ଜଣାଶୁଣା। 2006 ଡୁରୋଭ ଭିକେ ଲଞ୍ଚ କରିଥିଲେ। 2014 ୟୁଜର ଡାଟା ପ୍ରକାଶ କରିବା ଏବଂ ନିଜର ସେୟାର ବିକ୍ରୟ କରିବା ପାଇଁ ରୁଷ କର୍ତ୍ତୃପକ୍ଷଙ୍କ ଚାପର ସମ୍ମୁଖୀନ ବି ହୋଇଥିଲେ। ଏଥିପାଇଁ ମନା କରିଦେବାରୁ ଡୁରୋଭଙ୍କ କମ୍ପାନୀରୁ ବହିଷ୍କାର କରାଯାଇଥିଲା ଏବଂ ତାଙ୍କର ଅବଶିଷ୍ଟ ସେୟାର ବିକ୍ରୟ କରିବାକୁ ବାଧ୍ୟ କରାଯାଇଥିଲା। 2013 ଡୁରୋଭ ଟେଲିଗ୍ରାମ ପ୍ରସ୍ତୁତ କରିଥିଲେ। ରୁଷ, ୟୁକ୍ରେନ୍ ଏବଂ ସୋଭିଏତ୍ ସଂଘରେ ଟେଲିଗ୍ରାମ ବହୁତ ପ୍ରଭାବଶାଳୀ। ଟେଲିଗ୍ରାମର ଏକ କଣ୍ଟେଣ୍ଟ ମଡରେସନ ପ୍ରସଙ୍ଗରେ ପୋଲିସ ତଦନ୍ତର ସମ୍ମୁଖୀନ ହୋଇଛନ୍ତି ପାଭେଲ। ତେବେ ପାଭେଲଙ୍କର ଗିରଫ ସମ୍ପର୍କରେ ତୁରନ୍ତ କୌଣସି ପ୍ରତିକ୍ରିୟା ରଖିନାହିଁ ଟେଲିଗ୍ରାମ। ଫ୍ରାନ୍ସ ଗୃହ ମନ୍ତ୍ରଣାଳୟ କିମ୍ବା ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। 2014 ରୁଷିଆରୁ ଫେରିବା ପରେ ସେ ଟେଲିଗ୍ରାମ ପ୍ରତିଷ୍ଠା କରିଥିଲେ। ଏବେ 90 କୋଟି ୟୁଜର ଏହି ଟେଲିଗ୍ରାମରେ ସକ୍ରିୟ ଅଛନ୍ତି। ପାଭେଲ ଏବେ 15.5 ବିଲିୟନ୍ ଡଲାରର ମାଲିକ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।